বিজেপি আসলে আমি সাথে ବଢୁଛି ବିଜେଡି ବିଜେପି ବାକ୍ଯୁଦ୍ଧ। ଏବେ ତ ସେଲାଇନ୍ରେ ଅଛି କି ଆଇସିୟୁରେ ଅଛି, ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ନବୀନଙ୍କ ହାତରୁ କ୍ଷମତା ଯିବା ପରେ ବାଉଳି ହେଉଛନ୍ତି ବିଜେଡି ନେତା। ବିଜେଡି ନେତାଙ୍କ ବୟାନକୁ ଜୋରଦାର କାଉଣ୍ଟର କଲା ବିଜେପି। ସରକାର ଗଠନ କରିବା ବିବୃତ୍ତିକୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। ନିଜ ହତାଶା ଲୁଚାଇବାକୁ ବିଜେଡି ଏଭଳି କହୁଥିବା କହିଲେ ଜୁଏଲ ଓରାମ। ତାଙ୍କର ଫ୍ରଷ୍ଟ୍ରେସନଟାକୁ ସେମାନେ ଲୁଚାଇବା ପାଇଁ ଏ ପ୍ରକାର କହୁଛନ୍ତି ନା ଆଉ କ'ଣ କରୁଛନ୍ତି, ତାଙ୍କର ପାର୍ଟିକୁ ସେମାନେ ସମ୍ଭାଳନ୍ତି। କର୍ମୀଙ୍କ ମନୋବଳ ବଢ଼ାଇବା ଲାଗି ବିଜେଡି ମିଥ୍ୟା ଆସ୍ଫାଳନ କରୁଥିବା କହିଲେ ମନ୍ତ୍ରୀ। କେମିତି କ'ଣ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଭରସା ଦେଖାଇକି ତାଙ୍କୁ ପାର୍ଟିକୁ କେମିତି ରଖିବେ ସେଥିପାଇଁ ତାଙ୍କର ପ୍ରୟାସ ଚାଲିଛି, ନହେଲେ କିଛି ନାହିଁ। ଜୟ ନାରାୟଣ କହିଲେ ଆଇସିୟୁରେ ଅଛି ବିଜେଡି, ଆୟୁଷ ବହୁତ କମ୍। କେତେ ଦିନ ବା ବଞ୍ଚିବ ଆଉ ଯେ କଂଗ୍ରେସ ସହ ମିଶି ସରକାର କରିବ? ଏବେ ତ ସେଲାଇନ୍ରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ, ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହାନ୍ତି। ନେତୃତ୍ୱ କେବେ ପ୍ୟାରିତ କେବେ ପାଣ୍ଡିଆନଙ୍କ ଲିଜ୍ରେ ଚାଲିଥିଲା ଦଳ। ଦେବାଶିଷ ସାମନ୍ତରାୟ, ମୋନା ଖାନ୍ଙ୍କ ପରେ ଅତନୁ ସବ୍ୟସାଚୀ ନାୟକଙ୍କ ସରକାର ଗଠନର ବୟାନ ରାଜ୍ୟ ରାଜନୀତିରେ ନୂଆ କମ୍ପନ ସୃଷ୍ଟି କରିଛି। ବିଜେପି ଓ କଂଗ୍ରେସରୁ ନେତା ନେଇ ସରକାର ଗଠନ କରିବାର ବିଜେଡି ନେତାଙ୍କ ବୟାନକୁ ଜୋରଦାର କାଉଣ୍ଟର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ନେତାଙ୍କୁ କଟାକ୍ଷ କରି କହିଛନ୍ତି ନିଜ ହତାଶା ଭାବ ଲୁଚାଇବାକୁ ଏଭଳି କହୁଛି ବିଜେଡି। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କର୍ମୀଙ୍କ ମନୋବଳ ବଢ଼ାଇବା ଲାଗି ବିଜେଡିର ଏହା କେବଳ ମିଥ୍ୟା ଆସ୍ଫାଳନ। ତେବେ ଜୋରଦାର କାଉଣ୍ଟର କରି ବରିଷ୍ଠ ବିଧାୟକ ଜୟ ନାରାୟଣ ମିଶ୍ର କହିଛନ୍ତି ଆଇସିୟୁରେ ଅଛି ବିଜେଡି, ଆୟୁଷ ବହୁତ କମ୍। ତାଙ୍କର ଫ୍ରଷ୍ଟ୍ରେସନଟାକୁ ସେମାନେ ଲୁଚାଇବା ପାଇଁ ଏ ପ୍ରକାର କହୁଛନ୍ତି ନା ଆଉ କ'ଣ କରୁଛନ୍ତି, ତାଙ୍କର ପାର୍ଟିକୁ ସେମାନେ ସମ୍ଭାଳନ୍ତୁ, ଆମେ ଆମର ପାର୍ଟିକୁ ସମ୍ଭାଳିବୁ, ଆମର ସରକାରକୁ ସମ୍ଭାଳିବୁ, ଆମେ ସକ୍ଷମ ଅଛୁ। ବିଜେଡି ନେତା ଅନେକ ଅଛନ୍ତି, ବିଜେଡି ନେତା କେତେବେଳେ ବିଜେପିରେ ଆସି ଜଏନ୍ ହେବା ପାଇଁ ତାଙ୍କ ଭିତରେ ଭରସା ହେଉ ନାହିଁ ଯେ ସେମାନେ ବିଜେଡ଼ି ଆଉ ରହିବ ବୋଲିକିନା। ଆଗାମୀ ଦିନରେ ମାମକୁ ବି ସବୁକୁ ଡାଉଟ୍ ହେଇଗଲାଣି ରାଜ୍ୟବାସୀଙ୍କୁ, ଆଉ ବିଜେଡ଼ି ରହିବ କି ନାହିଁ। ନିଜ ଦଳକୁ ବଞ୍ଚାଇବା ପାଇଁ, ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚାଇବା ପାଇଁ ସେମିତି କହୁଛନ୍ତି। ନେତୃତ୍ୱ କାହିଁ, କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନଙ୍କୁ ଲିଜ୍ ଦେଲେ, କୌଣସି କର୍ମୀ ଫର୍ମିର କିଛି କଥା ରହିଲା ନାହିଁ। ସେପଟେ ଜବାବ ଦେଇ ବିଜେଡି କହିଛି ସମୟ କହିବ ଆଗକୁ କ'ଣ ହେବ। 4 ମାସ ମଧ୍ୟରେ କିଏ ଆଇସିୟୁକୁ ଯାଇଛି ତାହା ଓଡ଼ିଶାର ଲୋକେ ଦେଖୁଛନ୍ତି, ଆଗକୁ ତାହାର ବିଚାର କରିବେ। ଏକଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ। ବିଜେଡି ବିଜେପିର ଏପରି ବାକ୍ଯୁଦ୍ଧ ଭିତରେ ବି ବିଜେପି କ୍ୟାମ୍ପରେ ବିଜେଡି ନେତାଙ୍କ ସୁଅ ବନ୍ଦ ହେଉନି, ଯାହାକୁ ନେଇ କୁହାଯାଉଛି ବରିଷ୍ଠ ସାମ୍ବାଦିକ ରୂପେନ ବାନାର୍ଜୀ ଆକଳନ ସତ ହେବାକୁ ଯାଉଛି। ପର୍ଟିକୁଲାରଲି ବିଶେଷ କରିକି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି, ତ ତାର ଏଗେନ୍ସରେ ଯେ ଆକ୍ରୋଶଟା ଅଛି ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡିଏଟଲି ହେଇପାରେ। ବିଜେଡିର ନେତୃତ୍ୱ ପ୍ରତି ନେତାଙ୍କ ଭରସା ତୁଟିଲାଣି। ନବୀନଙ୍କ ହାତରୁ ପାଣ୍ଡିଆନଙ୍କ ହାତକୁ ଦଳର କମାଣ୍ଡ ଚାଲିଯିବାକୁ ଆଉ ଚୁପ୍ ରହି ସହିଯିବା ମୁଡ୍ରେ ନାହାନ୍ତି ନେତା। ମୁହଁ ଖୋଲି ବସୁଛନ୍ତି ଦଳର ବରିଷ୍ଠ ଓ ଅଭିଜ୍ଞ ନେତାମାନେ। ନିର୍ବାଚନ ପରାଜୟ ପରେ ଜଣେ ପରେ ଜଣେ ନେତା ବିଜେଡି ଶିବିର ଛାଡ଼ି ବିଜେପି କ୍ୟାମ୍ପରେ ବି ହେଉଛନ୍ତି ସାମିଲ। ଏଭଳି ସ୍ଥିତିରେ କିଛି ନେତାଙ୍କ ଏପରି ମିଥ୍ୟା ଆସ୍ଫାଳନ କେବଳ କର୍ମୀଙ୍କ ମନୋବଳ ବଢ଼ାଇବା ଲାଗି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଚିନ୍ମୟୀ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।